ମାନେ ଏଇଟା ହେଲା ତପ୍ତପାଣି ରୋଡ଼ରେ ଥିବା ଡିଅର୍ ପାର୍କ। ତ ଏଇ ଭିଡ଼ିଓ ଯେଉଁଠୁ ଏବେ ଆରମ୍ଭ ହେଉଛି ଆପଣମାନେ ତା ପୂର୍ବରୁ ମୋର ଫାଷ୍ଟ ବ୍ଲଗ୍ ସେକେଣ୍ଡ ବ୍ଲଗ୍ ଅଲରେଡ଼ି ଭିଡ଼ିଓ ପୋଷ୍ଟ ହୋଇଯାଇଛି ୟୁଟ୍ୟୁବରେ। ଆପଣମାନେ ଏଠୁ ଆସିବା ପୂର୍ବରୁ ସେ ଭିଡ଼ିଓ ଟିକେ ଦେଖିପାରନ୍ତୁ, ତାଦ୍ୱାରା କି ଆପଣମାନେ ଏଇଠୁ ଆପଣ ଜାଣିପାରିବେ ଆମେ ଦାରିଙ୍ଗବାଡ଼ିର କେଉଁ ଜାଗା ସବୁ ଯାଉଛୁ। ତ ମୋ ସହିତ ଜଡ଼ିତ ରୁହନ୍ତୁ। ଆଉ ଡିଅର୍ ପାର୍କ ଭିତରେ କ'ଣ ସବୁ ଆମେ ଦେଖୁଛେ ଚାଲନ୍ତୁ ମୋ ସହିତ ମଧ୍ୟ ଦେଖିବା। ଚାଲନ୍ତୁ। It's not a game, it's a rich thing. ତ ସାଙ୍ଗମାନେ ଦେଖନ୍ତୁ, ଏ ଘାଟି ରାସ୍ତା ପୁରା ପାହାଡ଼କୁ କାଟିକି ରାସ୍ତା ବନା ହେଇଛି। ଦି ପାର୍ଶ୍ୱରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ପବନ ଏତେ ଜୋରେ ଥଣ୍ଡା ପବନ ବାହାରୁଛି ମାନେ କହିଲେ ନ ସରେ। ତ ସାଙ୍ଗମାନେ ଆସନ୍ତୁ ଦେଖିବା। ଏବେ ତ ପାଖାପାଖି ହେଇଗଲାଣି ଡିଅର୍ ପାର୍କର। ତ ଚାଲନ୍ତୁ ଦେଖିବା ଡିଅର୍ ପାର୍କ ଭିତରେ ସବୁ କ'ଣ ହେଉଛି। ଥ୍ୟାଙ୍କ ୟୁ। ତ ସାଙ୍ଗମାନେ ଡିଅର୍ ପାର୍କ ଯିବା ପୂର୍ବରୁ କିଛି ସମୟ ମୁଁ ଆପଣଙ୍କ ଠାରୁ ନେଉଛି, କାରଣ ମୁଁ ଆର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତ ସାଙ୍ଗମାନେ ମୋ ସହିତ ବି ଆପଣମାନେ ଦେଖନ୍ତୁ, ଯେମିତି ଲାଗୁଛି ପ୍ରକୃତି ତା'ର ସବୁ ସୌନ୍ଦର୍ଯ୍ୟ ଏଠାରେ ଢାଳି ଦେଇଛି। ଆମର ଯେଉଁ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ସାଙ୍ଗମାନେ କିଛି ସମୟ ମୁଁ ଆପଣଙ୍କୁ ନେଇକି ସକାଳର ପହିଲି କିରଣ ଯେମିତି ଏ ପାହାଡ଼ ପାଖରୁ ଆସିକି କେତେ ସୁନ୍ଦର ଦେଖୁଛି, ପୁରା ସବୁଜ ସବୁଜ। ତ ଆପଣମାନେ ବି ମୋ ସହିତ ଟିକେ ଦେଖନ୍ତୁ ଆଉ ଆର ସୌନ୍ଦର୍ଯ୍ୟକୁ ବହୁତ ମାତ୍ରାରେ ଉପଭୋଗ କରନ୍ତୁ। ତ ତାପରେ ଆପଣ ପହଞ୍ଚିଲା ପରେ ଆମେ ଡିଅର୍ ପାର୍କ ତ ପହଞ୍ଚିବା। ତ ଆପଣ ଟିକେ ବାସ୍ ଖାଲି ମୋ ସହିତ ଟିକେ ଦେଖନ୍ତୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଏଇଟା ଆଜ୍ଞା ଏବେ ତପ୍ତପାଣି କ'ଣ तप्तपाणी। अरे कहना क्या चाहते हो? ତପ୍ତପାଣି ଡିଅର୍ ପାର୍କ। ତପ୍ତପାଣି ଡିଅର୍ ପାର୍କ ପାଖରେ ଆମେ ଅଛୁ। ଏଇଟା ଏବେ ଟିକେଟ୍ ପାର୍କ। ସାଙ୍ଗମାନେ ଏବେ ଆମେ ଡିଅର୍ ପାର୍କ ଭିତରେ ଅଛୁ। ତପ୍ତପାଣି ରୋଡ଼ର ଡିଅର୍ ପାର୍କ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର। ଏଇଟା ଏମୁ ପକ୍ଷୀ, ଦେଖନ୍ତୁ ଏମୁ ପକ୍ଷୀ। ଏମୁ ପକ୍ଷୀ ପରେ କ'ଣ ଦେଖେଇବା, ଚାଲନ୍ତୁ। ଏଗୁଡ଼ାକ ହେଲେ କୁଟୁରା। ଦେଖନ୍ତୁ ସାଙ୍ଗମାନେ, ସରି କୁଟୁରା କ'ଣ କି ଏଇଟା ବାର୍କିଂ ଡିଅର୍। ବାର୍କିଂ ଡିଅର୍ ସେଠି ବି ଅଛନ୍ତି, ଦେଖନ୍ତୁ। କ'ଣ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହଉଛି ଗୋଟେ ଆମର ଆସିছে ଡିଅର୍ ପାର୍କ, ଯାହାକି ହଉଛି ଡିଅର୍ ପାର୍କ। ଡିଅର୍ ପାର୍କରେ ହରିଣ ଅଛନ୍ତି, ମେରିଗ ଅଛନ୍ତି, ଆଉ ସମ୍ବର ବି ଅଛନ୍ତି, ଆଉ କୁଟୁରା ବି ଅଛନ୍ତି। ଇଏ ହଉଛନ୍ତି ମିର୍ଗ। ଦେଖନ୍ତୁ, ଇଏ ହଉଛନ୍ତି ମିର୍ଗ। ମିର୍ଗକୁ କହନ୍ତି ଆମକୁ ମିର୍ଗ। ହରିଣ ଭଳିଆ ତାଙ୍କର ସିଂହ, ଦେଖିବାକୁ ଟିକେ ବ୍ଲାକ୍ ରହିବ। ବର୍ତ୍ତମାନ ଇଏ ମିରିଗ, ଏଇଟାକୁ କୁହନ୍ତି ଏଇଟା ମିରିଗ।
आगु आसନ୍ତୁ ଆହୁରି ଅଛି ହରିଣ ଦେଖିବେ କୁଟୁରା ଦେଖିବେ ମହିଷ୍ଟରେ ଭାଇ ଏଇଟା ଭାଇ ଅଜଣା ଜନ୍ତୁ ଆକୁ ଭାଇ ଦେଖିକି ସାବଧାନ ରହିବେ। ଅଜଣା ଜନ୍ତୁ ଆମେ ଆକୁ ଚିହ୍ନି ପାରୁନୁ ବର୍ତ୍ତମାନ ଏଟା କୋଉ ରାଜ୍ୟ ଜନ୍ତୁ ଆମେ ଜାଣିପାରୁନୁ। ଦେଖନ୍ତୁ ଆଙ୍କର ସିଂହ କେଡେ କେଡେ ଲମ୍ବା ସିଂହ ଏଇଠି ସିଂହ ଯାହାକି ଏ ସବୁ ଦିକୁଣିଆ समझ रहे हो समझ रहे हो आप समझ रहे हो ना ସିଂହ ବଡ ବଡ ସିଂହ ଅଛନ୍ତି ଦିକୁଣିଆ ସିଂହ ଅଛନ୍ତି। ଦେଖନ୍ତୁ ଇଏ ହଉଛି କଣ ନା ମେରିଗ ଆଙ୍କର ଖାଦ୍ୟ ବସ୍ତ୍ର ଏଇ ଭିତରେ ସବୁ ରହୁଛନ୍ତି ବାସ ଏଇ ଭିତରେ ସବୁ ସବୁବେଳେ ପାଇଁ ଏଠି ରହୁଛନ୍ତି ବହୁତ ବହୁତ ମେରିଗ ଭିତରେ ଅଛନ୍ତି। ଆଗରେ ଅଛନ୍ତି ହରିଣ କୁଟୁରା ସମ୍ବର ବାରହା ବି ଅଛନ୍ତି ଆଉ ଭାଲୁ ବି ଅଛନ୍ତି। ଏ ଜାଗାଟା ହେଲା ଡିଅର ପାର୍କ। ଇଏ ହଉଛି ତପ୍ତପାଣି ଆମର ବ୍ରହ୍ମପୁରରୁ 50 କିଲୋମିଟର 55 କିଲୋମିଟର ଦୂରରେ ଅଛନ୍ତି କଣ ନା ତପ୍ତପାଣି ସାଇଡରେ ଅଛନ୍ତି ଗୋଟେ ଡିଅର ପାର୍କର ଏଠି ଅଛନ୍ତି ସବୁ ପଶୁ ଅଛନ୍ତି ଏଇ ଜାଗାରେ। ଆଗକୁ ଆହୁରି କିଛି ବହୁତ କିଛି ଦେଖିବାର ଅଛି ଆସିବା ଦେଖିବା ଆହୁରି ଏନ୍ଜୟ କରନ୍ତୁ। ତେଲେଙ୍ଗାନା କଣ ସେପଟେ ନା ଝାଡ଼ଖଣ୍ଡ ତ ସିଆଡେ ରହିଲା। ଏବେ ଆମେ କଫି ବଗିଚା ଦାରିଙ୍ଗବାଡ଼ି ଭିତରେ ପ୍ରବେଶ କରୁଛୁ। ଦେଖନ୍ତୁ ତା ଭିତର ଦୃଶ୍ୟ ଆପଣଙ୍କୁ ବି ଦେଖେଇବି। ଟିକେଟ୍ କାଉଣ୍ଟର ଏବେ ଟିକେଟ୍ କଟାଉଛନ୍ତି ଭାଇମାନେ ଆମର ଟିକେଟ୍ କାଟିକି ଆମେ ଭିତରକୁ ଏଣ୍ଟ୍ରି କରୁଛେ। ଦେଖନ୍ତୁ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିବା ତାପରେ ଦେଖିବା କଫି ଗାର୍ଡେନ୍ ଏଇଟା ସାଙ୍ଗମାନେ ଘଞ୍ଚ ଜଙ୍ଗଲ ଦେଖନ୍ତୁ କେଡ଼େ କେଡ଼େ ଘଞ୍ଚ ଜଙ୍ଗଲ ହେଇଛି ଦେଖନ୍ତୁ। ଆପଣଙ୍କୁ ବି ଦେଖୁଛି ଛୋଟ ଠେକୁଆ ସାଙ୍ଗମାନେ ଦେଖନ୍ତୁ ଛୋଟ ଠେକୁଆ ଖାଦ୍ୟରେ ଏବେ ଚାଲିଛି। ଆଗକୁ ଦେଖାଯାଉଛି ସାଙ୍ଗମାନେ ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି ସବୁ ସହିତ ମୋ ବ୍ଲଗ୍ ସହିତ ଜଡ଼ି ରୁହନ୍ତୁ। ଆପଣଙ୍କୁ ନେକ୍ସଟ କ'ଣ ସବୁ ହେଉଛି ଦେଖାଉଛି। ଆରେ ଏଇଟା କଫି नहीं ଏଇଟା ଗୋଟେ ସାଙ୍ଗମାନେ ଦେଖନ୍ତୁ ଏଇ ଗଛ ନାଁ ହେଉଛି ସିଲଭର ରକ୍ ଏଇଟା ଦେଖନ୍ତୁ silver coffee natural scene of the Odisha in the Daringbadi ଜନ୍ନ ଭଳିଆ ପୁରା ଲାଗୁଛି ନା କ'ଣ ପ୍ରକୃତି ଢାଳି ଦେଇଛି ସବୁ ଢାଳି ଦେଇଛି ପ୍ରକୃତି। ଏଇଟା ହେଉଛି ପାଇନ୍ ଗଛ କଫି ଫଳିଛି ମନ୍ଦିର କଫି ଦେଖନ୍ତୁ କଫି ଫଳ ଇଏ ମୁଁ ଜାଣିନି ନା କଫି ଫଳ କି ନାହିଁ ଯାହା ଏଠି ଲୋକମାନେ କହୁଛନ୍ତି ସବୁ କଫି ଫଳ ବୋଲି କହୁଛନ୍ତି। କଫି ବଗିଚାର କଫି ଫଳ ଆକୁ ଏମାନେ ଇଏ କ'ଣ କରିକି ତାକୁ ପାଉଡ଼ର ବନାଉଛନ୍ତି।
ଏଗୁଡ଼ାକ ସବୁ। ତ ଚାଲନ୍ତୁ ଏବେ ଯିବା, ନେକ୍ସଟ କ'ଣ ହେଉଛି ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଗୋଲମରିଚ ଗଛ ଟିକେ ଦେଖନ୍ତୁ, ଏ ଫଳ ନା ଗୋଲମରିଚ ଫଳ, ତାକୁ କ'ଣ କରିକି ତାକୁ ପୁଣି ଫଳଟେ ଆକାର ଦେଉଛନ୍ତି। ଗୋଲମରିଚ ଫଳ। ଏବେ ଆମେ କିଶୁବାଡ଼ି ଜଳପ୍ରପାତରେ ଅଛୁ। କିଶୁବାଡ଼ି, ଆଉ ଏଇଟା ସେଇ ଦାରିଙ୍ଗବାଡ଼ି ଠାରେ ଅବସ୍ଥିତ। ତ ଏଇ ୱାଟରଫଲଟା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ସେଇଟା ଦେଖିଦେଲୁ ମାଙ୍କଡ଼ଡିଆଁ ଜଳପ୍ରପାତ, ଏଇଟା ହେଲା କିଶୁବାଡ଼ି। ତ ନିହାତି କେତେବେଳେ ଆସିକି ଭିଜିଟ୍ କରନ୍ତୁ। ଜଳବାଡ଼ିର ବହୁତ ସୁନ୍ଦର ଦେଖିବା ପାଇଁ। ଆପଣମାନେ ଆପଣଙ୍କ ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିନ୍ତ ଦିନେ ନା ଦିନେ ଆସନ୍ତୁ, ଆଉ ଆର ଉପଭୋଗ ନିଅନ୍ତୁ। ଠିକ୍ ଅଛି, ଦେଖିଥାନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଆର ଭ୍ୟୁ, ଆଉ ଦେଖି ଆପଣ ମଜା ନିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ ଏ ଜଳପ୍ରପାତ ଦେଖିବାକୁ କିଭଳି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ଦେଖୁଛି, ଦେଖାଯିବ କ'ଣ କ'ଣ ଦେଖାଉଛି। ଆପଣ ଦେଖନ୍ତୁ, ମୋ ସହିତ ବ୍ଲଗ୍ରେ ଲାଗି ରୁହନ୍ତୁ, ଆପଣ ଦେଖି ଚାଲନ୍ତୁ। ଟିକେ ଦେଖିକି ମଧ୍ୟ ସାଙ୍ଗମାନେ ଯିବେ, କାରଣ ଏଟାର ଯେଉଁ ପୋଲଟି ହେଇଛି ମଜବୁତ ଅଛି, କିନ୍ତୁ ତଥାପି ଦେଖିକି ଟିକେ ଯିବେ, କାରଣ ସତର୍କ ରହିବାଟା ହିଁ ଭଲ ଏସବୁ ୱାଟରଫଲ୍ ମାନଙ୍କରେ। କାରଣ ଯେଉଁ ରେଟ୍ରେ ପଥର ସବୁ ଅଛି, ବାଇଚାନ୍ସ ଗୋଡ଼ ଏପଟ ସେପଟ ପଡ଼ିଯାଇଲେ କିଛି ବି ଘଟିପାରେ। ତ ଦେଖନ୍ତୁ ସୁନ୍ଦର ଦୃଶ୍ୟ ଜଳପ୍ରପାତର। ଫ୍ରେଣ୍ଡସ୍ ଦେଖନ୍ତୁ ଜଳପ୍ରପାତଟି କେତେ ସୁନ୍ଦର ଦେଖିବାକୁ। ଭାଇ ଆମର ଗୋଟେ ବସିଛନ୍ତି, ଜଳପ୍ରପାତର ମଜା ବି ନେଉଛନ୍ତି। ତ ଜଳପ୍ରପାତ ବୁଲାବୁଲି କରିସାରିଲା ପରେ ସାଙ୍ଗମାନେ ଆମେ ଏବେ ଘର ଅଭିମୁଖେ ଯାତ୍ରା କଲୁ। ତ ବେଶୀ ସମୟ ଗାଡ଼ି ଚଲେଇ ଟିକେ ଗୋଟେ ଜାଗାରେ ଛିଡ଼ା ହେଇ ସୂର୍ଯ୍ୟ ଅସ୍ତ ହେବାର ମଧ୍ୟ ମନୋରମ ଦୃଶ୍ୟକୁ ଉପଭୋଗ କଲୁ। ତ ବାସ୍ ଏତିକି। ଆମର ଏଇଠି ଦାରିଙ୍ଗବାଡ଼ି ଯାତ୍ରା ମଧ୍ୟ ଶେଷ ହେଉଛି। ଏବେ ଡାଇରେକ୍ଟ ଆମେ ପୁରା ଘରକୁ ଯିବୁ। ତ ସାଙ୍ଗମାନେ ଏଇ ଭିଡ଼ିଓ ଦେଖିକି, ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣଙ୍କର ମତାମତ କମେଣ୍ଟସ୍ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ଟିଏ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ବାସ୍ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।